ବୁଝ, ମୋ ମା ପରି ତମେ ମୋତେ ମୋ ଅଳିଅଧଳି ବୁଝୁଛ, ମୋ ମାଆର ସ୍ନେହ ମମତା ଦେଉଛ, ମୋତେ ଯେମିତି ଲାଗୁଛି କେଉଁ ଜନ୍ମରେ ତମେ ମୋ ମା ଥିଲ। ଏଇ ଜନ୍ମରେ ହେ ମୁଁ ତମର ମା ଆଉଚ। ତମ ଭାଇ ଯୋଉଦିନ ବିବାହ କରି ମୋତେ ଏ ଘରକୁ ନେଇ ଆସିଲେ, ସେଇଦିନ ସେ ମୋତେ କହିଥିଲେ, ଗୀତା ମାନୁ ହଉଛି ମୋ ଭାଇ, ମୋ ଭାଇ ନୁହେଁ ତ ମୋ ଜୀବନ, ତମେ ତାକୁ ମାଆର ମମତା ଦେବ, ତା ମନରେ ତମେ କେବେ ବି କଷ୍ଟ ଦେବନି। ଆଉ ସେଇ କଥାକୁ ତମେ ସେଦିନ ଅକ୍ଷର ରଖିଲେ ପାଳନ କରୁଛ, କିନ୍ତୁ ଭାଉଜ ତମ ପାଖରେ ମୋର ଗୋଟେ ବଡ଼ ଅଭିଯୋଗ। ଅଭିଯୋଗ? ଆରେ ବାବା କି ଅଭିଯୋଗ କହିଲ? ଭାଇ ପତ୍ରିକାରେ ପେଟେ ମଧ୍ୟ ପିଇ ଦେଇ ଆସୁଛନ୍ତି, ତମେ ତାକୁ ବାରଣ କରୁନ କି ତାଗିଦ ମଧ୍ୟ କରୁନ। ମୋ ଜୀବନରେ ମାତ୍ର ସେଇ ତ ହେଉଛି କେବଳ ଗୋଟାଏ ଦୁଃଖ। ବିଭାଘର ଗୋଟାଏ ବର୍ଷ ବିତି ଯାଇଥିଲେ ମଧ୍ୟ ସବିର ସୁଖ କରିବୁ ଜାଣିପାରିଲି, ଓଡ଼ିଆ ଘରର ବୋଉ ହିସାବରେ ଯେତେ କର୍ତ୍ତବ୍ୟ କଲେ ବି ତମ ଭାଇକୁ କିଛି ବି ଫରକ ପଡ଼ୁନି, କିଛି ବି ଫରକ ପଡ଼ୁନି। ତମେ କାନ୍ଦୁଛ, ତମେ କାନ୍ଦୁଛ ଭାଉଜ, କାହିଁକି ଭାଉଜ, କାହିଁକି କ'ଣ ପାଇଁ ଛାତିରେ ଛାତିରେ କୋଉକୁ ଚାପି ରଖି ଅନ୍ୟକୁ ଖୁସି ବାଣ୍ଟି ଚାଲୁଛ? ଆରେ କି ଆନନ୍ଦ ପାଉଛ ତମେ ପାଡ଼ୁ? ମୋ ଖୁସି ତ ହେଉଛ କେବଳ ତବେ, ତମେ ତ ମୋ ଦିଅର ନୁହଁ, ତମେ ହେଉଛ ମୋ ପୁଅ। ସତରେ ମାନୁ, କେତେ ଥର ବାହାରିଛି ଏ ଘରର ଏରୁଣ୍ଡି ବନ୍ଧ ଦେଇ ମୁଁ ଏ ଘର ଛାଡ଼ି ଚାଲିଛି, କିନ୍ତୁ ତମ ଭଲ ପାଇବା ସତରେ ସତରେ ମୋତେ ଯେମିତି ମୋ ପାଦରେ ବେଡ଼ି ପକେଇ ମୋତେ ଅଟକେଇ ରଖୁଛ। ତମେ ନିଶ୍ଚିତ ନୁହଁ ଭାଉଜ, ଏ ଅବୁଜା ପୁଅଟା ତା ମାର ଦୁଃଖ ନିଶ୍ଚୟ ଦୂର କରିବ। ଏଇ ତମକୁ ମୁଁ କଥା ଦେଉଛି ଭାଉଜ, ମାନୁ ଦେଖିଲା ଅଜନ୍ତ ନାଇଁ, ଭଲ ଭଲ ଭଲ। ମୁଁ ଏଠି ରହିଲେ ତମ ଦି ଜଣକୁ ଅଡୁଆ ହବ, ମୁଁ ବାହାରେ।